दिवाली घर सफा सफी पूरा जोरदार रे चलती आगू देखते वीडियो रे कौन सब कौन कमी कौन हो देखिए। नमस्कार जय जगन्नाथ सांग मैंने पूर्व तो मुझे आम शाशुंर जो डेथ होता बर्ष पर्यटन आम कि करूँ आयर मु गाँ को आसी देखूँ आजिकार दीपावली आम कमी कौन पालू आपने सहित लग रुत देखिए समस्त को हापी दिवाली। ब्लांकेट फ्लांकेट नहीं कि दीदी रखी दौ ऊपर ताजा उपरे घर टा पूरा क्लीन कराब तो से चलती प्रोसेसिंग आ कह टे कौन कि आम दी भौणी को पूरा शस्ता रे डाकी के आम पूरा काम कर दिने आउ नले किथि ने आम हैरान करया तंग सब मोटी पूरा माने जति को घर रे काम आमे दी जण करी आउ सपिटे नहीं कि सब सका गोटे काम पूरा बतई दे पूरा भलसे कर दे पुणी आउ थे काम कि पूरा घर टाक आम सफा करू एम पूरा अलिया होगी पड़े आम ही सफा करूँ सब बाबा गुड्डी दे मिसिकी करछंदी काम आपण माने कमेंट करिवे कि अधिक काम करूछि बाबा लीजु तांकर लगे चंद के ओळेबो के ओळेबनी दी जण जंग तो मिसिकी दी जण मिसिकी ओळो चंदियो हमरे मोटर लागियोला पानी भी आसना हमरे धोदे जालचियो हम घर गोडे चक्कर नै आसी पडे टंकिया चक्कर नै के नु काटनी बापा कर हाय गलू बापाली हाय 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 आज गाधे तो मिसिक तोर मोर ना ना क्या सी मजा लगुच पानी देखिए तो खुशी आम सब घर पर पा भर्तीगला पूरा धुआ दे चलती जोरदार के जल्दी कम कर बापा तुम्हें के खुशी लगुच पाई के खुशी बहुत हाँ मजा लगुच मान बापा घर खुशी के खुशी लगुच रूम सब आड़े पूरा पानी भर्ती सफा हम कमी सुखा हम आई मत तो पूरा मजा लगुच पानी बुलाप देख एम कौन हो घर कम हो जड़ा जड़ी किंतु मस्ती स्टार्ट देख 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 कथा कह देख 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 बड़ फुट सान भूमि माड़ी बसिक गाधे आम तो पूरा व्टर वार्ड आम वाटर पार्क आज
ଗୋଟେ ଯାଇଛି ୱାଟର ପାର୍କ ଖେଳିକି ମଜା ଆସୁଛି। ଅଲଗା ପ୍ରକାର କୋରାପୁଟ ରୁ ମୁଁ ଏ ଗଛଟା ଆଣିଛି, ସେଥିପାଇଁ ବହୁତ ମାନେ ତା ବହୁତ କେୟାର ଦେଇ ଛୋଟ ଛୁଆଙ୍କର କେୟାର ନିଅନ୍ତି, ତାକୁ ନେଇକି ସେମିତି ତାକୁ ମୁଁ ରଖିଛି ଗଛଟାକୁ। ଆକ୍ଚୁଆଲି ଏଇଟା ଗୋଟେ ମୋ ସାଙ୍ଗ ମୋତେ ଗିଫ୍ଟ ଦେଇଥିଲା। ତ ଆପଣମାନେ ଯଦି ତା କେୟାରର ବ୍ଲଗ୍ଟା ଚାହୁଁଛନ୍ତି ତାହେଲେ ଆପଣମାନେ କମେଣ୍ଟ କରିବେ, ଆମେ ତା କେୟାରର ବ୍ଲଗ୍ଟା ପକେଇବୁ। ତାଙ୍କୁ ମୋତେ ବେଶୀ ଭଲ ଲାଗେ ଏଥିପାଇଁ ଆପଣ ଜୁଆଡ଼େ ଅନେଇବେ ଦେଖନ୍ତୁ ଖାଲି ଗ୍ରୀନ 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 ଜୁଆଡ଼େ ଅନେଇବେ ଖାଲି ଗ୍ରୀନ। ଭୁବନେଶ୍ୱର ଅପେକ୍ଷା ଫାର୍ ବେଟର ଲାଗେ ଆମ ଗାଁକୁ ମୋତେ, ଜୁଆଡ଼େ ଦେଖିବେ ଖାଲି ଗ୍ରୀନ, ଏପଟ ସାଇଡ ତ ପୁରା ଗ୍ରୀନ। ଦେଖନ୍ତୁ ଭୁବନେଶ୍ୱର ଗୋଟେ ଫୁଲ ଆମକୁ ମିଳୁନି, କିନ୍ତୁ ଆମ ଗାଁରେ ଆମ ଗଛରେ ଦେଖନ୍ତୁ କେତେ ଫୁଲ ଭର୍ତ୍ତି। ସେ ଲିଫ୍ଲେଟ୍ ତ ପକଉଛି, ବାବା ବସି ଆଡ଼ଭାଇସ୍ ଦେଉଛନ୍ତି ତଳେ ଏଇଟା ହବ ସେଇଟା ହବ ଆମ ଭିଡ଼ିଓ କରୁଛି। ଦେଖନ୍ତୁ ଆମେ ଏମିତି ସବୁ ଲିଚୁ ବାଗେଇଛୁ, ଆଉ ଏଇପଟ ସାଇଡ଼ରେ ପକେଇଛୁ, ଭଲସେ ଦେଖାଯାଉନି। ଆମେ ଆପଣମାନଙ୍କୁ ଲାଇଟ୍ଟା ଜଳିଲେ ଟିକେ ଭଲସେ ଆମେ ତମକୁ ଦେଖେଇଦେବୁ ଦେଖେଇଦେବୁ ଆପଣମାନଙ୍କୁ ଭଲସେ ପ୍ରୋବ୍ଲେ। ହଁ ଆଜି ଯେମିତି ବଡ଼ ବଡ଼ ଡକା ହେବା ପାଇଁ ମୁଁ ମୋ ବୋଉ କିଛି ଜିନିଷ ଏମିତି ସଫା କରି ରଖିଛି, କେତେ କାମ କାମ ସରିଲା ପରେ ବୋଉ ରାନ୍ଧିଛି ଆମର ଭାତ। ହଁ ଏଇଟା କ'ଣ ଶାଗ ଶାଗ ରହି ଆଉ ଡାଲମା ବାହାରିଲୁ ଆମ ସାନ ଭାଇକି ଆଣିବା ପାଇଁ, ଆଉ ବାଟରେ ବି କିଛି ଦୀପାବଳିର କିଛି ଜିନିଷ ବି ସୁଦ୍ଧା ଆଣିବାର ଅଛି, ତ ସେତେବେଳେ ଦେଖିବେ। ଆମେ ଏବେ ଘରୁ ବାହାରିଲୁ ଦେଖନ୍ତୁ ଫାଇନାଲ ଆମେ ଏଠି ଆସିକି ପହଞ୍ଚିଗଲୁ ସାନ ବାପାଙ୍କ ଘରେ। କାନା ଆମର ପୁରା ବ୍ୟାଗ୍ ଫ୍ୟାଗ୍ ଧରି ପୁରା ରେଡ଼ି ଅଛି କି କେମିତି ଆମେ ଆସିଲେ ସେ ଯିବ, ଆଉ ଚାଲନ୍ତୁ ଦେଖିବା ତାର ରିଆକ୍ସନ୍ କ'ଣ ଅଛି। ଆଉ କାନା ରେଡ଼ି ପହଞ୍ଚିଲୁ ସାନ ବାପାଙ୍କ ଘରେ। କାନା ଆଣିକି ମୁଁ ଥଣ୍ଡା ଦେଇଦେଇଛି, ଆଉ ଆମେ ପିଇବୁ ସେଠି ଚୋର ଭଳିଆ ହେଉଛି। ବର୍ତ୍ତମାନ ଏବେ ଆମେ ବାଣ ଫୁଟେଇବୁ ଦୀପାବଳି, ଏବେ ଆମେ ଟିକେ ବାଣ ଫୁଟେଇବୁ ଖୁସିରେ। ଆଉ ତ ଏବେ ସାନ ବାପାଙ୍କ ଘରଠୁ ଆମର ବାଣ ଫୁଟା ଷ୍ଟାର୍ଟ ହେଇଗଲା,
घर को गले रात ढेर सारा बाण फुटाव कि बर्तमान फुटे ଶ୍ରୀ ଜଗନ୍ନାଥ ସ୍ୱିଟ୍ସରେ ଦିଦି ଆଉ କାହ୍ନା ଯାଇଛି କ'ଣ ଆଣିବା ପାଇଁ ମିଠା ପିଠା ତାପରେ କ'ଣ କେମିତି ଟେଷ୍ଟ ଅଛି ତାପରେ ଆମେ ଘରକୁ ନେବୁ ଆଉ କାନେ ଖା ଟେଷ୍ଟ କର କାଜୁ ବର୍ଫି ଚଳିବ ଜାଣିନି କୋଉଟା କିନ୍ତୁ ଯୋଉଟା ୟେଲୋ କଲର୍ ଯୋଉ ମିଠାଟା ଥିଲା ସେଇଟା ହିଁ ଭଲ ଲାଗେ ବେଷ୍ଟ ଯୋଉ ମିଠାଟା ବଢ଼ିଆ ଲାଗେ ତତେ ସେକେଣ୍ଡରେ ଯୋଉଟା ଖାଇଲେ ସେଇଟା ଅଧିକ ଭଲ ଲାଗେ ସେକେଣ୍ଡରେ ମତେ ଥାର୍ଡଟା ବେଶୀ ଭଲ ଲାଗିଲା ୟେଲୋ କଲର୍ଟା ଟେଷ୍ଟ ବହୁତ ଭଲ ଥିଲା ହଁ ଚାଲ ଏବେ ଯିବା ହଁ ଚାଲ ଚାଲ ବର୍ତ୍ତମାନ ପାଇଁ ଗାଡ଼ିଟା ବସ ଆମେ ଏଠି ଦୀପ କିଣିବାକୁ ଆସିଛୁ ଦେଖିଦିଅନ୍ତୁ ଗଲୁ କ୍ୟାଣ୍ଡେଲ ଆଉ ଦୀପ କିଣାକିଣି କରିବା ପାଇଁ ଦେଖନ୍ତୁ ଏବେ ଆମେ କିଣିଲୁ ଏତିକି ଜିନିଷ ଦୀପ ଦୀପ ମୁରୁଜ ଆଉ ଆକାଶଟା କିଣିଛୁ ଆମେ ଘରେ ଯାଇକି ତାପରେ ଦେଖା ହବ ତାପରେ ବାଣ ଫାଣ କିଣା ହବ ନା ନାଇଁ ବାଣ ଫାଣ କିଣା ହବ ତାପରେ ଆମେ ଯାଇ ଘରେ ମଜା କରିବା ଚାଲ ଆପଣଙ୍କୁ ଦେଖେଇବୁ ଆମେ କେମିତି ମଜା କରିବୁ ହଁ କାଳୀ ପୂଜା ପାଇଁ ଫେମସ ସେଥିପାଇଁ ଯାଜପୁର ସବୁ ଆଡ଼େ ପୁରା ପୁରୀ ଜାକ ଜମକ ପୁରା ଭରି ପୁରା ବାଣ ଦୋକାନକୁ ପଳାଇ ଆସିଛୁ ଦୋକାନ କ'ଣ ବାଣ ଭାଇ ଆଣିଛନ୍ତି ଆମ ପାଇଁ ଏତିକ ବାଣ ତାପରେ ଆମେ ଏବେ ଗୋଟେ ଫଟୋ ଉଠେଇବୁ ତାପରେ ଦେଖେଇବୁ ତାପରେ ଆପଣ ସାଙ୍ଗରେ ମିଶିକି ଆମେ ଫଟେଇବୁ ଆପଣ ଭିଡିଓ ଦେଖିକି ଏନ୍ଜୟ କରିବେ ଆଉ ଦେଖନ୍ତୁ ମାମା ଆଉ ଦିଦି ବସିକି କ'ଣ ମୁର୍ଚ୍ଚ ପକାଉଛନ୍ତି ଦୀପାବଳି ପାଇଁ ରାତି ପ୍ରିପାରେସନ ନକର ଆମେ ଯେଉଁ ଲିଚୁ ରହିଲୁ ଏଗୁଡ଼ା ସବୁ ଏମିତି ଜଳୁଛି ଦେଖନ୍ତୁ ଏମିତି ଭାବରେ ଆମର ଡେକୋରେସନ ହେଇଛି ଆଉ ଏଇଟା ଆସି ଭାଇ ଲଗେଇଥିଲେ ଦୀପ ବାଗେଇ ଦେଇଛି ଆମେ ସବୁ ଧୁଆରେ ଲଗେଇବା ପାଇଁ ଏବେ ଆମର ଲିଚୁ ଦୀପ ସବୁ ଦେଖନ୍ତୁ କେମିତି ପୁରା ସଜେଇକି ଇଏ କରିଛି ସଜେଇକି ଆଣିକି ବାସ୍ ସଜାଡ଼ି ଦେଇକି ଆଣିକି ରଖା ହବ ବଟ୍ ଆମର ରଙ୍ଗୋଲି ଅଧା ଅଧା ହେଇଛି ଆଉ ଅଧା ଅଛି ତ ପୁରା କମ୍ପ୍ଲିଟ୍ ହେଲା ପରେ ଦୀପ ଲଗା ହବ ପଳେଇ ଆସିଲା ମିଠା ଦୀପ ବାଣ ରେଡ଼ି କିନ୍ତୁ ଆମକୁ ରଙ୍ଗୋଲି ରେଡ଼ି ହେଇପାରୁନି କେତେବେଳେ ରେଡ଼ି ହବ ଗୋଟେ ଦିଦି ଟିକେ ଜଲ୍ଦି କୁହ କ'ଣ କହିଲେ ରଙ୍ଗୋଲି ତ ପକା ଚାଲିଛି ଆଉ ଟିକେ ତ ଟାଇମ୍ ଲାଗିବ ବାପାଲି ତୁ ବାଣ ଫୁଟେଇ ସାରିଲୁଣି ବାଣ ଫୁଟେଇ ସାରିଲୁଣି ଟିକେ ଗୀତ ବୋଲିଦେଲୁ
ଯୋଉ ପେକ୍ ବଡ଼େ ଦେ ଚିକେନ୍ କଷା ବାଟି ତାପରେ ଯଦି ଗୀତ ଶିଖିବାର ଅଛି ଆମର ଏଇ ପିଲାଠାରୁ ଶିଖିବେ କମେଣ୍ଟ ମାଧ୍ୟମରେ ଜଣେଇବେ ସେ କୋଉ ଲାଙ୍ଗୁଏଜରେ ଗୀତ ବୋଲିଛି ବାପିଲେ ଆଉ ଥରେ ଟିକେ ବୋଲିଲୁ ସମସ୍ତେ ଶୁଣିବେ ବୋଲେ ସାଙ୍ଗମାନେ ଦେଖନ୍ତୁ ଆମେ ଏଇଠି ବସି କରୁଛୁ ପିଠା ଏ ପିଠାର ନାଁ ହେଲା ଗଇଁଠା ପିଠା ଆପଣଙ୍କ ଆଡ଼େ କ'ଣ କୁହନ୍ତି ଏ ପିଠାକୁ କମେଣ୍ଟ କରିକି ଜଣେଇବେ ଆଉ ଆପଣଙ୍କର କେଉଁ କେଉଁ ପିଠା କରନ୍ତି ମୁଁ ଜଣେଇବେ ଆଉ ତୁ ଟିକେ କହିଲୁ କେମିତି କ'ଣ ପିଠା କରୁଛୁ ପ୍ରୋସେସ୍ ହଁ ଯେ ଏଣ୍ଡୁରି ପିଠା କରିଛୁ ତା ପ୍ରୋସେସ୍ଟା କହ କେମିତି ତିଆରି କଲ ତମେ ଏଣ୍ଡୁରି ପିଠା ଏଇଟା ହେଲା ଆଗେ ପାଣି ବସିଲା ତାପରେ ପିଠା ବନିଗଲା ତାପରେ ଏମିତି କରା ତାପରେ ୟାକୁ ଟିକେ ହେଉଛି ଷ୍ଟିମ୍ ମାନେ ସିଝା ଯିବ ତାପରେ ଏଇ ଯୋଉ ରଙ୍ଗୋଲି ହେଇଛି ଦିୱାଲି ପାଇଁ ସ୍ପେଶାଲ ବନା ହେଇଛି ଏଇଟା ହେଉଛି ଆମର ବେସିକାଲି ଏଇଟା ନୂଆ ଘର ପୂର୍ବରୁ ଆମର ଥିଲା ମାଟି ଘର ଆମେ ଯେତେବେଳେ ଘର କମ୍ପ୍ଲିଟ୍ ହେବ ଆମେ ଗୋଟେ ହୋମ୍ ଟୁର୍ ଗୋଟେ କରେଇବୁ ସୋ ଏଇଟା କରିଛନ୍ତି ଆମ ମାମା ଲିଜୁ ଆଉ କୁଟି ସୋ ଏଇଟା ଆକ୍ଚୁଆଲି ଆମର ଏଥିରେ ଆମେ ପିନ୍ଧୁ ନା ବଟ୍ ଆଜି ମାମା ଫୋର୍ସ କରିବାର ସେ ପିଞ୍ଚ ବୋଲିକି ଆଉ ଗୋଟେ ମୁଭି ମିଶା ହେଇଛି ସେ ଆସିଥିଲା ଗୋଟେ ବଜେଇ ତା ବାବା ଯେତେ ସେ ପଚାରିଛି ତାଙ୍କର ପ୍ରିପାରେସନ୍ ସେମ୍ ସେମ୍ ଆଉଟଫିଟ୍ରେ ଅଛନ୍ତି କିଛି ବି ପର୍ବପର୍ବାଣି ହେଲେ ଏଇଟା ପିନ୍ଧିଲା ଧୋତି ତ ଆମର ଗୋଟେ ମାନେ ନର୍ମାଲି ଯୋଉଟା ବି ଆମର ପୁରୀରେ ବି ଗୋଟେ ଡ୍ରେସ୍ ଇଏ ହେଇଯାଇଛି ସୋ ହାଏ ଫ୍ରେଣ୍ଡସ୍, ଆଜି ଯେହେତୁ ଦୀପାବଳି ସୋ ଗାଁରେ ଏଇଟା ଆମର ମାନେ ଗୋଟେ ସମ୍ପ୍ରଦାୟ ରହିଯାଇଛି ଯେଉଁଟାକି କୁହନ୍ତି ଏଇଟା ଆମର କୁହନ୍ତି ବଡ଼ ବଡ଼ ଡାକନ୍ତି ମାନେ ଯିଏ ଆମର ବାବା ହରିଆଙ୍କ ତାଙ୍କ ବାପା ତାଙ୍କ ବାପାଙ୍କର ବାପା ମାନେ ତାଙ୍କ ପୂର୍ବପୁରୁଷ ସମସ୍ତେ ସେମାନଙ୍କୁ ଏଇଟା ଡକା ହେବ ତା'ର ଏଇଟା ଗୋଟେ ପ୍ରିପାରେସନ୍ ଚାଲିଛି ବାବା ଏଇଠି ବସିକି ଆମର ମୁର୍ଜ ଫୁର୍ଜ ଯାହା ଥିଲା ବହୁ ମୁର୍ଜ ପକେଇ ଦେଇଛି ଆଉ ଏପଟେ ଥୁଆ ହେଇଛି ଗୋଟେ କାଉଁରିଆ କାଟି କୁହନ୍ତି ତାଧିରେ ଏଇଟା ବନ୍ଧା ହେଇଛି ବନ୍ଧା ହେଲା ପରେ ଏଇଟା ହେଉଛି ବାବା ଏଇଟା କ'ଣ ବାଳୁଙ୍ଗା ବାଳୁଙ୍ଗା ଗଛ ବାଳୁଙ୍ଗା ଗଛ ଶିଆଳି ଲଟି ଶିଆଳି ଲଟି ଆଉ କ'ଣ ଅଛି ବାବା ବରୁଆ ବରୁଆ ଏସବୁ ଜିନିଷ ଯେଉଁଟାକି ବାବା ହରିଆ ତାଙ୍କ ବାପା ହରିଆ କରି ଆସିଥିଲେ ବଟ୍ ସେଇଟା ଡାଉଟ୍ ଲାଗୁଛି ଆମେ ଏଇଟାକୁ କଣ୍ଟିନ୍ୟୁ କରିପାରିବୁ ନା ନାହିଁ ଏଇସବୁ ଦେଖିଲା ପରେ ପ୍ରିପାରେସନ୍ ଷ୍ଟିଲ୍ ବାବା ପୁରା ହାଫ୍ ଆନ୍ ଆୱାର୍ ଏବଭ୍ ହେଇଗଲାଣି ଏସବୁ ବନେଇବା ପାଇଁ ସୋ ନେକ୍ସଟ୍ ଟାଇମ୍ ପୁଣି ଦେଖିବା ଏବେ ତ ଇଏ ଚାଲିଲା ଯେତେବେଳେ ତା'ର ନେକ୍ସଟ୍ ଯେତେବେଳେ ହେବ ଆମେ ତାପରେ କ'ଣ ହେଲା ଆମେ ପୁଣି ଆଉ ଥରେ ଦେଖିବୁ ସୋ ଫ୍ରେଣ୍ଡସ୍ ଯେତେବେଳେ ଆମେ ଦେଖି ଆପଣ ତ ଦେଖିଥିଲୁ ସବୁ ପୂଜା ଇଏ ପ୍ରିପାରେସନ୍ ସୋ ଏବେ ଷ୍ଟାର୍ଟ ହେଇଗଲା ସେଇଠି ଦିଆଯାଇଛି ପିଠା ବାବା ପାଣି ଛଡ଼ିଲେ ତାପରେ ସେ ଯେଉଁ ଖାଡ଼ି ରଖାହେଇଛି ସେଠି ଭୋଗ ଲାଗିଲା ଏବେ ତ ସେଠି ଯେଉଁ ଖାଡ଼ି ରଖାହେଇଛି ତା ଦେହରେ ଘିଅ ଫିଅ ପଡ଼ିଛି ତ ସେଟା ଏବେ ଯିବ ରୋଷେଇ ଘରକୁ ବାପା ଏଇ ଦୀପ ନେଇକି ଗଲେଣି କେଉଁଠି ଲଗେଇବେ ପଚାରିବାକୁ ପଡ଼ିବ ବାପାଙ୍କୁ ନାଇଁ ଆକ୍ଚୁଆଲି ବାପା ସେଇଠି ଲଗେଇବେ ଜଷ୍ଟ ମଜା କରିଥିଲି ଆଉ ଫାଷ୍ଟ ଟାଇମ୍ ବାବାଙ୍କୁ ଗାଇଡ଼ କରୁଛନ୍ତି ବାପା ସ୍ମଲ୍ ବ୍ରଦର୍ ବିଗ୍ ବ୍ରଦର୍ ଗାଇଡ଼ କରିବା ଥର ବାବା ଚାଲିଛନ୍ତି ମାମା ଆମର ସେପଟେ ବହୁତ ଗରିବ
पिंड नुह पिंड तो आम बाहर दिखाई आपने देखी बर्तमान दे पिंड जो कह हाँशा से बड़ बड़ मन दि हुए बर्तमान जो घर लगे पिंडी कहते लगे जीप आम प्रस्तुत है सो जीपे काना प्रस्तुत कर देखता रेडी हो बड़ बड़ा जी फटका जहा बैश पहाच गड़ गड़ा जहाँ जहाँ देकी जा बड़ बड़ हो आउन बड़ बड़ हो अंधारे आलो रे जाओ जहाँ दे नहीं दे जाओ गंगा जाओ गाय जाओ बाईस पाँच सब दे के जा आरे थरा में ओटे भलसे करू बो आउतरे ते तू कोई मडडा हो अंधारे अंधारे आस्ते आलो रे जा जा बो गंगा जा गया छा अंधारे आस्ते आलो रे जा जा देखला तापा गंगा जा गया जा बाईस पाँच रे गडो जा आपण मैंने देखु आज आम फैमिली एक्चुअली अधा मेम्बर मैंने एटी अच्छा जो मैंने अधा मेम्बर मैंने नहाँ बहुत मिस करुचु है आमर चंदा आउ पिंकी बबुल डबुल आउ लुबु आमर मधुआ आउ मंजू आम बापा जी आम मानने फादर इन लॉ सी बर्तमान ये उपस्थित नहाँ से मैं बहुत मिस करुचु कैमरा मैन वगैरह बाण फुटा फुटी चली भाई तर फुटो
ଡୋଡ଼ା ଡକା ହେଇଥିଲା, ଏଇସବୁ ଭୋଗ କରାହେଇଥିଲା, ଆଉ ମୁଁ ଆରାମସେ ଖାଉଛି ଭୋଗଡ଼ା, ଆଉ ବଢ଼ିଆ ଲାଗୁଛି ଭୋଗଡ଼ା। ଭାଇ ଏଇଟା ବହୁତ ସାରା ବାଣ ଫୁଟେଇ ବହୁତ ସାରା ଏନ୍ଜୟ କଲୁ, ତ ଆପଣ